ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ରଖିବା ଯେ କଳସ କିପରି ଆମେ ସ୍ଥାପନ କରିବା ବା ଘରର ମୁଖ୍ୟ ଦ୍ୱାରରେ ଆମେ କେଉଁ ପାଖରେ କଳସଟିକୁ ସ୍ଥାପନ କରିବା ଏବଂ କଳସ ଭିତରେ ଆମେ କ'ଣ କ'ଣ ଜିନିଷ ଦେବା ଆଉ କ'ଣ କ'ଣ ଜିନିଷ ଦେବା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ସମସ୍ତ ପୂଜା, ବ୍ରତ, ଓଷା ଏବଂ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଆମେ କଳସ ସ୍ଥାପନ କରିଥାଉ। ଏହି କଳସକୁ ପୂର୍ଣ୍ଣ କଳସ ବୋଲି କୁହାଯାଇଥାଏ। ସେହି କଳସରେ ଭଗବାନ ବରୁଣ ଦେବତାଙ୍କୁ ଆମେ ପୂଜା କରିଥାଉ। ସେଥିପାଇଁ ସେ କଳସକୁ ବରୁଣ କଳସ ବୋଲି ଆମେ କହୁ। ସେହି ବରୁଣ କଳସରେ ବରୁଣ ଦେବଙ୍କ ସମେତ ଆମେ 22 ଜଣ ଦେବତାଙ୍କୁ ଆମେ ଆବାହନ କରି କଳସଟି ସ୍ଥାପନ କରିଥାଉ। 22 ଜଣ ଦେବାଦେବୀ ହେଲେ ପ୍ରଥମେ ଗଣେଶ ଏବଂ ବରୁଣ, ଦଶ ଦିଗପାଳ, ନବଗ୍ରହ ଏବଂ ଗ୍ରାମ ଦେବତୀ। ଏ ସମସ୍ତଙ୍କୁ ଆବାହନ କରି ବରୁଣ କଳସଟି ଆମେ ସ୍ଥାପନ କରିଥାଉ। ଏ ତ ଥିଲା ବରୁଣ କଳସ, କିନ୍ତୁ ଆମେ ଆଜି ଆଲୋଚନା କରିବା ଶୁଭ କଳସ ବା ମଙ୍ଗଳ କଳସ। ଆମେ ଘରର ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସାନ୍ତି, ତାକୁ ଶୁଭ କଳସ ବା ମଙ୍ଗଳ କଳସ ବୋଲି କୁହାଯାଇଥାଏ। ମଙ୍ଗଳ କଳସ ହେଉଛି ବ୍ୟବସାୟରେ ଉନ୍ନତି ଆଣିବା ପାଇଁ, ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା, ଘରର ଅଶୁଭତ୍ୱକୁ ଦୂର କରିବା ପାଇଁ ଏହି ମଙ୍ଗଳ କଳସଟି ଆମେ ଘରର ମୁଖ୍ୟ ଦ୍ୱାରରେ ସ୍ଥାପନ କରିଥାଉ। ମଙ୍ଗଳ କଳସ ଘରର ମୁଖ୍ୟ ଦ୍ୱାରରେ ରଖିବାର ଉଦ୍ଦେଶ୍ୟ ହେଉଛି, ଏହା ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟଙ୍କର ଏହା ପ୍ରତୀକ ଅଟେ। ମଙ୍ଗଳ କଳସ ବସାଇବା ଦ୍ୱାରା ଘରକୁ କୌଣସି ନକାରାତ୍ମକ ପ୍ରଭାବ ପଡ଼ିପାରେ ନାହିଁ। ଏହି ପୂର୍ଣ୍ଣ କଳସ ବା ମଙ୍ଗଳ କଳସ ହେଉଛି ମାତା ଲକ୍ଷ୍ମୀଙ୍କର କଳସ ଅଟେ। ଆମେ ଦ୍ୱାର ଦେଶରେ ଯେଉଁ ପୂର୍ଣ୍ଣ କଳସ ବା ମଙ୍ଗଳ କଳସଟି ଆମେ ସ୍ଥାପନ କରିଥାଉ, ତାହା ପୂଜା କରାଯାଏ ନାହିଁ। ଆମେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ବା ଘରୁ ଆମେ ବାହାରକୁ ବାହାରିକି ଯାଉଛନ୍ତି, ଆମର ବାମ ପଟରେ ସେଇ କଳସ ସ୍ଥାପନ କରିବାର ନିୟମ ରହିଛି ଏବଂ ଯେତେବେଳେ ଆମେ ଘରୁ ବାହାରକୁ ଗଲାବେଳେ ଡାହାଣ ପଟେ ଆମର ବୃନ୍ଦାବତୀ ରହିବା ଆବଶ୍ୟକ ରହିଛି। ତେଣୁ ଆମେ ଯେଉଁ ଘର ଦ୍ୱାର ବନ୍ଧରେ ଆମେ ଯେଉଁ କଳସଟି ବସାଉଛନ୍ତି, ତାହାକୁ ପୂଜା କରିବା ନାହିଁ। ସେଥିରେ କେବଳ ଆମେ ମାଟି ପାତ୍ର ହେଉ, ତମ୍ବା ବା ପିତ୍ତଳ ବା ଯେକୌଣସି ଶୁଦ୍ଧ ପାତ୍ରରେ ହେଉ, କିଛି ଗଙ୍ଗା ଜଳ ସହିତ ଜଳ ମିଶାଇ ଆମେ ତାକୁ ତଳେ ଅରୁଆ ଚାଉଳ ଦେଇ ବସେଇବା। କିନ୍ତୁ ତା ତଳେ ବା କଳସର ମୂଳରେ ଆମେ ଧାନ କେବେ ବି ଦେବା ନାହିଁ। ଏ କଳସ ଦେହରେ ଆମେ ଆମ୍ବ ଡାଳ ମଧ୍ୟ ଦେବା ନାହିଁ। ଯେପରି କୌଣସି ପୂଜା ସାମଗ୍ରୀ ମଧ୍ୟ ତାକୁ ଆମେ ଦେବା ନାହିଁ। ସେ କଳସ ଦେହରେ ଆମେ ଭିତରେ ଆମେ ଗଙ୍ଗା ଜଳ ସହିତ ସାଧା ଜଳ ସହ ରଖିବା ଏବଂ ଲାଲ ରଙ୍ଗର ପୁଷ୍ପ ଆମେ ରଖିବା। ଯଦି ଲାଲ ରଙ୍ଗର ପୁଷ୍ପ ନାହିଁ, ତେବେ ଅନ୍ୟ ରଙ୍ଗର ପୁଷ୍ପ ରଖିଲେ କୌଣସି ଅସୁବିଧା ନାହିଁ। ପୂର୍ଣ୍ଣକୁମ୍ଭ ବସେଇ ସାରିଲା ପରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ମାଙ୍କ ଉଦ୍ଦେଶ୍ୟରେ ଧୂପ ଏବଂ ଦୀପ ମଧ୍ୟ ଅର୍ପଣ କରିପାରିବେ। ଆପଣମାନେ ଜାଣି ରଖନ୍ତୁ, ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସଟି ଆମେ ସୂର୍ଯ୍ୟ ଉଦୟ ପରେ ଆମେ ସ୍ଥାପନ କରିବା। ଏହା ଦିନ ସାରା ବା ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ କଳସରେ ରହିବ। ଦିନସାରା କଳସରେ ପାଣି ରହିବା ପରେ ସୂର୍ଯ୍ୟାସ୍ତ ପରେ କିମ୍ବା ଶୋଇବା ପୂର୍ବରୁ ଆମେ ସେ କଳସର ପାଣିକୁ କୌଣସି ଗଛ ମୂଳରେ ଢାଳି ଦେଇ ତା ପରଦିନ ନୂତନ ପାଣି ଏବଂ ନୂତନ ଫୁଲ ସେଥିରେ ଆମେ ସ୍ଥାପନ କରିବା। ସେଇ ପୂର୍ଣ୍ଣ କୁମ୍ଭରେ ସବୁବେଳେ ଆମେ ସ୍ୱଚ୍ଛ ଜଳକୁ ବ୍ୟବହାର କରିବା। କେବେ ବି ଘରର ସାମ୍ନାରେ ବା କଳସରେ ଆମେ କେବେ ବାସି ଜଳ ରଖିବା ନାହିଁ। ଏହା ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। ଯେବେଠାରୁ ଆମେ ମଙ୍ଗଳ କଳସ ସ୍ଥାପନ କରିବା, ଆମେ କେବେ ବି ତାକୁ ବନ୍ଦ କରିବା ନାହିଁ। ଅର୍ଥାତ୍ ପ୍ରତ୍ୟେକ ଦିନ ଆମେ ଶୁଦ୍ଧ ଜଳ ବ୍ୟବହାର କରିବା, ବାସି ଜଳ ଦେବା ନାହିଁ। ତା ଦେହରେ ଫୁଲ, ଧୂପ, ଦୀପ ଆମେ ଅର୍ପଣ କରିବା। କିନ୍ତୁ ଛୁତକ କିମ୍ବା ମୃତକ ସମୟରେ ଆମେ ସେହାକୁ ବନ୍ଦ କରିଦେବା। ଶୁଦ୍ଧ ଜଳ ଦେବା, କିନ୍ତୁ ଧୂପ ଦୀପକୁ ଆମେ ଦେବା ନାହିଁ। ଏ ତ ଥିଲା ମୁଖ୍ୟ ଦ୍ୱାରରେ ଆମେ କିପରି କଳସ ବସାଇବା, କେଉଁ ଦିଗରେ ବସାଇବା ଆଉ କ'ଣ କରିବା ନାହିଁ, ଏସବୁ ଆମେ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ପୁଣି ଆଉ ଗୋଟେ ଏମିତି ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।